ବାଜିଲା ପଞ୍ଚାୟତ ବିଗୁଲ, ପାଞ୍ଚଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଫେବୃଆରୀ 16, 18, 20, 22, 24 ତାରିଖରେ ନିର୍ବାଚନ ହେବ। କୋଭିଡ୍ କାରଣରୁ ସକାଳ 7ଟାରୁ ମଧ୍ୟାହ୍ନ ଗୋଟାଏ ଯାଏ ଭୋଟ ଗ୍ରହଣ କରାଯିବ। ଏହାପରେ ଫେବୃଆରୀ 26, 27 ଓ 28 ତାରିଖରେ ତିନୋଟି ପର୍ଯ୍ୟାୟରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ତେବେ ଏହି ପଞ୍ଚାୟତ ନିର୍ବାଚନ ପାଇଁ ଜାନୁଆରୀ 13 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଥିବା ବେଳେ 17 ଜାନୁଆରୀରୁ 21 ଜାନୁଆରୀ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ, 22 ଜାନୁଆରୀରେ ନାମାଙ୍କନ ପତ୍ର ଯାଞ୍ଚ, 25 ଜାନୁଆରୀ ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର ଓ 25 ଜାନୁଆରୀରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସବୁ ପର୍ଯ୍ୟାୟର ନିର୍ବାଚନ ଶେଷ ହେବା ପରେ ବ୍ଲକ ସ୍ତରରେ ଭୋଟ ଗଣତି ହେବ। ପଞ୍ଚାୟତ ନିର୍ବାଚନ ଫଳାଫଳ ପ୍ରକାଶ ପରେ ଆସନ୍ତା 12 ମାର୍ଚ୍ଚରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ ନିର୍ବାଚନ ହେବ। ସେହିଭଳି 23 ମାର୍ଚ୍ଚରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ। ଅନ୍ୟପଟେ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ 13 ମାର୍ଚ୍ଚରେ ନିର୍ବାଚନ ହେବାକୁ ଥିବାବେଳେ 25 ମାର୍ଚ୍ଚରେ ଜିଲ୍ଲା ପରିଷଦ ଉପସଭାପତି ପାଇଁ ନିର୍ବାଚନ ହେବ। ସେହିଭଳି 11 ମାର୍ଚ୍ଚରେ ନାଏବ ସରପଞ୍ଚ ପାଇଁ ନିର୍ବାଚନ ହେବ। ଏଥିପାଇଁ ମଙ୍ଗଳବାରଠାରୁ ଫେବୃଆରୀ 28 ପର୍ଯ୍ୟନ୍ତ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲଗାଯାଇଥିବା କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ। କମିଶନ ଗୋଟେ କଲ୍ ସେଣ୍ଟର ଏଷ୍ଟାବ୍ଲିଶ କରିଛନ୍ତି, ଏହା ସକାଳ 9ରୁ ଅପରାହ୍ନ 6 ପର୍ଯ୍ୟନ୍ତ କାର୍ଯ୍ୟ କରିବ ଏବଂ ଏହାର ନମ୍ବର 1-800-345-7787। ଚଳିତ ପଞ୍ଚାୟତ ନିର୍ବାଚନରେ 91,913 ୱାର୍ଡରେ ନିର୍ବାଚନ ହେବାକୁ ଥିବାବେଳେ 6,794 ପଞ୍ଚାୟତରେ ସରପଞ୍ଚ ପଦ ପାଇଁ, 6,793 ପଞ୍ଚାୟତ ସମିତି ପାଇଁ, 853 ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହେବ। ଏହି 853 ଜିଲ୍ଲା ପରିଷଦରୁ 433 ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏଥର ମୋଟ 2,79,00,000 ଭୋଟର ମତଦାନ କରିବେ। ତେବେ ଏଥର ନିର୍ବାଚନ କରୋନା କଟକଣା ମଧ୍ୟରେ ହେବ, ଆଉ ନିର୍ବାଚନ କମିଶନଙ୍କ ଗାଇଡ୍ଲାଇନ୍ ମାନି ପ୍ରଚାର କରିବେ ପ୍ରାର୍ଥୀ। ରାଲି, ଶୋଭାଯାତ୍ରା, ସଭାସମିତି, ପଦଯାତ୍ରା ଓ ବାଇକ୍ ରାଲି ଉପରେ କଟକଣା ଲଗାଯାଇଛି। ତେଣୁ ଏଥର ପ୍ରାର୍ଥୀମାନେ ଡିଜିଟାଲ ଓ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହ ବିଜୟ ଶୋଭାଯାତ୍ରା ଉପରେ ମଧ୍ୟ କଟକଣା ଲଗାଯାଇଛି। ସର୍ବାଧିକ 5 ଜଣ ଲୋକଙ୍କ ସହିତ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଯଦି କୌଣସି ପ୍ରାର୍ଥୀ କିମ୍ବା ରାଜନୈତିକ ଦଳ ମାର୍ଗଦର୍ଶିକା ଖିଲାପ କରନ୍ତି ତାହେଲେ ସେ ଦଣ୍ଡିତ ହେବେ। ସମ୍ପୂର୍ଣ୍ଣ କୋଭିଡ୍ ଟିକା ନେଇଥିବା ଏବଂ ନେଗେଟିଭ୍ ଆର୍ଟିପିସିଆର୍ କିମ୍ବା ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଥିବା ବ୍ୟକ୍ତି ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ କରିପାରିବେ। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକଣା କୋହଳ କିମ୍ବା କଠୋର କରାଯାଇପାରେ ବୋଲି ସୂଚନା ଦେଇଛନ୍ତି କମିଶନ। କୋଭିଡ୍ ସୁରକ୍ଷା ଦୃଷ୍ଟିରୁ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ ଡିଜିଟାଲ ଭର୍ଚୁଆଲ ମିଡ଼ିଆ ବା ମୋବାଇଲ ମାଧ୍ୟମରେ ପ୍ରଚାର କରିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ତିନି ଦଳଙ୍କ ପାଇଁ ଏହା ସେମିଫାଇନାଲ ମ୍ୟାଚ୍ ବୋଲି କୁହାଯାଉଛି। ତେଣୁ ସମସ୍ତଙ୍କ ପାଇଁ ଏହି ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ସମ୍ମାନର ବିଷୟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।